ପ୍ରଣାମ, ମୁଁ ଶକ୍ତି ସ୍ୱରୂପା ଆପଣମାନଙ୍କୁ ମୋର ଶକ୍ତି ପୋଏମ୍ ୱାର୍ଲଡକୁ welcome କରୁଛି। ଆସନ୍ତୁ ଶୁଣିବା ଆଜି ମୋର ଏକ ନୂଆ କବିତା, "ମୋତେ ମୂକ କରିଦିଅ ପ୍ରଭୁ"। ମୂକ କରିବାକୁ ଭଗବାନଙ୍କୁ ଏଇଥିପାଇଁ ନିବେଦନ କରୁଛି, କାରଣ ବର୍ତ୍ତମାନ ଦୁନିଆରେ ଯାହା ବି ସବୁ ହେଉଛି, ଆମେ ତାକୁ ଯଦି ଦେଖୁଛେ, ଯଦି ଦେଖିକି ଯଦି ପ୍ରତିବାଦ କରୁଛେ, ତେବେ ଆମେ ଖରାପ ହେଉଛେ। ତେଣିକି ସେ ପ୍ରିୟଜନ ହୁଅନ୍ତୁ, ନିଜ ଲୋକ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ପ୍ରତିବାଦ କଲେ ଖରାପ ହେଇଯାଉଛେ। ତ ଯଦି ଚୁପ୍ ରହିବାକୁ ଚାହିଁବା, ତ ଭୁଲ ଦେଖିକି ଚୁପ୍ ବି ରହି ହେଉନି। ତେଣୁ ଭଗବାନଙ୍କୁ ନିବେଦନ ଯେ ମୂକ କରିଦିଅନ୍ତୁ। ମୂକ କରିଦେଲେ ଦେଖୁଥିଲେ ବି ଆଉ କହିପାରିବିନି, କହିପାରିବିନି, କେବଳ ଶୁଣୁଥିବି, ହସିଦେଲେ ସମସ୍ତଙ୍କ ପାଖରେ ଭଲ ହେଇ ରହିବି। ବୋଧେ ଏଇଟା ହିଁ ଠିକ୍ ଉପାୟ, କାରଣ ପ୍ରତିବାଦ କଲେ ସମସ୍ତେ ଖରାପ କରୁଛନ୍ତି। ତ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଯଦି ଭଲ ଲାଗେ, ତେବେ ଗୋଟେ ଲେଖା ଲାଇକ୍ କରିବେ। କେମିତି ଲାଗିଲା କବିତାଟି, ମତାମତରେ ନିଶ୍ଚୟ ଜଣାଇବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଶୁଣିବା ବର୍ତ୍ତମାନ କବିତା "ମୂକ କରିଦିଅ ପ୍ରଭୁ"। ମୋତେ ମୂକ କରିଦିଅ ପ୍ରଭୁ, ପ୍ରତିବାଦ ଜମା କରିପାରିବିନି। ଦେଖୁଥିବି ଖାଲି ସବୁ, ଦେଖୁଥିବି ଖାଲି ସବୁ। ମୋତେ ମୂକ କରିଦିଅ ପ୍ରଭୁ। ଅନ୍ୟାୟ ଅନୀତି ଆଖିରେ ଦେଖିଲେ ପାରୁନାହିଁ ଜମା ସହି। ସେଥିଲାଗି ଯଦି ପ୍ରତିବାଦ କରେ, ଯାଉଛି ଅପ୍ରିୟ ହୋଇ। ସତ୍ ପଥେ ଗଲେ ଦୁନିଆ ଭିତରେ ହେବ ନାହିଁ ଜମା ବଞ୍ଚି। ସତ୍ ପଥେ ଗଲେ ଦୁନିଆ ଭିତରେ ହେଉନାହିଁ ଜମା ବଞ୍ଚି। ଭୁଲକୁ ଦେଖି ଠିକ୍ ବୋଲି କୁହ, ଆଦର ପାରିବ ସଞ୍ଚି। ହେଲେ ପରା ମୋର ଗୁଣଟା ଖରାପ, ପାରେ ନାହିଁ ଚୁପ୍ ରହି। ହେଲେ ପରା ମୋର ଗୁଣଟା ଖରାପ, ପାରେ ନାହିଁ ଚୁପ୍ ରହି। ଅନ୍ୟାୟ ଅନୀତି ଠକାମି ଦେଖିଲେ ମୁହେଁ ମୁହେଁ ଦିଏ କହି। କାହିଁକି ଗଢ଼ିଛ ଏମିତିକା ମୋତେ, କ'ଣ ତୁମ ବିଚାର? କାହିଁକି ଗଢ଼ିଛ ଏମିତିକା ମୋତେ, କ'ଣ ତୁମ ବିଚାର? ଚାହୁଁଛ କି ମୋତେ ନିଜ ଲୋକଠାରୁ କରିଦେବା? ସେହି ଲାଗି ଚାହେଁ ଚୁପ୍ ମୂକ ହେବା ପାଇଁ, ପାରିବିନି କିଛି କହି। ବିନା ପ୍ରତିବାଦେ ସଭିଙ୍କ ଆଗରେ ପ୍ରିୟ ହୋଇଯିବି ରହି, ପ୍ରିୟ ହୋଇଯିବି ରହି। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। କେମିତି ଲାଗିଲା, ମତାମତରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଗୋଟେ ଲେଖା ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପ୍ରଣାମ, thank you.